ଗୋଟିଏ ଫୁଲକୁଣ୍ଡରେ ଆପଣ ଫୁଲକୁଣ୍ଡ ଗଛରେ ତିନି ଚାରି ପ୍ରକାର ଫୁଲ କଲିମ କରିପାରିବେ। ଦେଖନ୍ତୁ, ମନ୍ଦାର ଗଛ କଲିମ କରାହେଉଛି। ଗୋଟିଏ ଗଛ, ଯେଉଁ ଗଛ ରହିଥିବ, ଗୋଟେ ଗଛ କାଟିଦେବେ, ତିନି ଚାରି ପ୍ରକାର କଲର୍ର ମନ୍ଦାର ଗଛ ଡାଳ ଆଣିବେ, କଟର ସାହାଯ୍ୟରେ କାଟିବେ, ନହେଲେ ଆପଣ ବ୍ଲେଡ଼୍ ପକେଇକି ଛୁରୀରେ କାଟି ପାରନ୍ତି। ଏମିତି ତେର୍ଛା କଟ୍ କରିବେ, ଦୁଇପଟ ଦୁଇପଟ ତେର୍ଛା କରିବେ, ଜଏଣ୍ଟ ଦୁଇପଟ। ଦେଖନ୍ତୁ କେମିତି କଟା ହେଉଛି, ଦୁଇପଟ ତେର୍ଛା, ଦୁଇପଟ ତେର୍ଛା କାଟିବେ। ଛୁରୀ ହେଲେ ଟିକେ ଭଲ, ବ୍ଲେଡ଼ ହେବ, ବ୍ଲେଡ଼ ଟିକେ ଏତେ ବାଗ ହେବନି। ଛୁରୀରେ ଟିକେ ଛୁରୀ ସାରିଲେ ଭଲ ହେବ। ଦୁଇପଟ ଦେଖିଲେ କେମିତି କଟା, ଦୁଇପଟ ତେର୍ଛା କାଟିଦେବେ, ତା ମଝିରେ ଏଇ ସାଇଡ଼ରୁ ଚିରିଦେବେ, ଚମଡ଼ା କରୁ ଟିକେ ଚିରିଦେବେ ଗଛ ଯେଉଁ। ଦେଖନ୍ତୁ, ସେ ଚମଡ଼ା ସରିଲା ପରେ ସେ ସାଇଡ଼ରେ ଏମିତି ଚମଡ଼ାକୁ ଲଗେଇ ଯେତେଟା ଡାଳ ହେବ ଲଗେଇ ପାରିବେ। ତିନିଟାରୁ ଚାରିଟା ଡାଳ ଲାଗିବ, ଅଧିକା କରିହେବନି, ସେ ଗଛ ସରୁ ଗଛଟା। ତାକୁ ଭଲ ଟିକେ ଟାଇଟ୍ ତାକୁ ବାନ୍ଧିବେ, ଟାଇଟ୍ ଟିକେ ବାନ୍ଧିବେ, ଯେମିତି ତା ଭିତରେ ଯଦି ଲୁଜ୍ ରହିଲେ ଝାଳେଇ ଯିବ, ଝାଳେଇଲେ ଗଛଟା କଲମି ସକ୍ସେସ୍ ହେଇପାରିବନି। ତାକୁ ପଲିଥିନରେ ଭିଡ଼ିକି ବାନ୍ଧିବେ, ଯେମିତି ପାଣି ଫାଣି ନ ବାଜିବ ତା ଦେହରେ। ଲୁଜ୍ ରହିଲେ ଝାଳେଇବ, ଝାଳେଇଲେ କଲମିଟା ନଷ୍ଟ ହେବାର ସମ୍ଭାବନା। ଭିଡ଼ି ବାନ୍ଧିଦେବେ, ତା ଭିତରେ ପାଣି ପଶିବନି କି ତା ଭିତରେ ଝାଳେଇକି ପାଣି ହେବନି। ଟାଇଟ୍ ରହିଲେ ଆଉ ଝାଳେଇବାର ନାହିଁ କି ପାଣି ହେବାର ନାହିଁ। ତ ପଲିଥିନ୍ ଏମିତି ଢାଙ୍କିକି ବାନ୍ଧିଦେବେ, ଯେମିତି ସେ ଡାଳ ଭରା ସେ ପବନରେ ଶୁଷ୍କ ଶୁଷ୍କ ହେଇଯିବ ନା। ବାନ୍ଧିଦେବେ, ରଖିଲେ ଡାଳଟା ଶୁଷ୍କ ରହିବନି, ଶୁଷ୍କ ହେବନି। ଆଉ ତାକୁ ଛାଇ ଜାଗା ଟିକେ ରଖିବେ, ଗୋଟେ ସପ୍ତାହ ଛାଇରେ ରଖିବାକୁ ପଡ଼ିବ। 8 10 ଦିନ ପରେ ତା ସେଇଠୁ ପତ୍ରଟି ଟିକେ ଗଜରି ଯାଇଥିବ, ତାକୁ ଖୋଲିଦେବେ। ତାପରେ ହାଲକା ଖରା ଟିକେ ଟିକେ ରଖିବେ ନାହିଁ। ତା ମାସେ 2 ମାସ ପରେ ସେ ଯେଉଁ ପଲିଥିନ୍ ବନ୍ଧା ହେଇଥିବ ସେଇଟା ଖୋଲିଦେବେ। ଖୋଲିଦେଲେ ସେ ଚମଡ଼ାଟା ଗ୍ରୋଥ୍ ହେବ, ଖୋଲିଦେଲେ ଗଛଟା ଟିକେ ଷ୍ଟ୍ରଙ୍ଗ ହେବ। ଆପଣ ଦୁଇ ଚାରି ଯେତେ ପ୍ରକାର ମନ୍ଦାର ଆପଣ ଜଏନ୍ କରିପାରିବେ। ଛାତ ଉପରେ କମ୍ ଜାଗାରେ ଆପଣ ଦୁଇ ଚାରି ପ୍ରକାର ଗୋଟିଏ ଫୁଲ, ଗୋଟେ ତିନି ଚାରି ଫୁଲ ଫୁଟି ପାରିବ। ଗୋଟେ କେମିତି ପଚିଗଲା, ଝାଳେଇଗଲା, କେମିତି କ'ଣ ପଚିଗଲା। ଆଉ ନହେଲେ ଏମିତି କରିବେ ଆଉ କଲିମ ପ୍ରସ୍ତୁତ। ଆପଣ ଏମିତି କରିପାରିବେ ଛାତ ଉପରେ।